ନମସ୍କାର, ଆପଣ ସମସ୍ତଙ୍କୁ ସମିୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଚଟଣି ବନେଇବି ତିନି ପ୍ରକାରର, ଗୋଟେ ବୁଟ ଡାଲି ଚଟଣି, ଗୋଟେ ଟମାଟୋ ଚଟଣି ଆଉ ଗୋଟେ ବାଦାମ ଚଟଣି, ଯେଉଁଟାକି ବରା, ଇଡ଼ଲି ଆଉ ଦୋସା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ତ ଚାଲନ୍ତୁ ଆମେ ଏଥିପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଦେଖିନେବା, ଆଉ ଏଥିରେ ମୁଁ କ'ଣ କ'ଣ ସବୁ ୟୁଜ୍ କରିଛି ତାକୁ ବି ଦେଖିନେବା। ତ ଏବେ ଚାଲନ୍ତୁ ଚଟଣି ବନେଇବାର ପ୍ରୋସେସ୍ ଆରମ୍ଭ କରିଦେବା। ଦେଖନ୍ତୁ, ଏଠି ମୁଁ ତିନି ପ୍ରକାର ଚଟଣି ବନେଇବି, ତ ଏତିକି ଆମକୁ ସବୁ ଜିନିଷ ଦରକାର। ପ୍ରଥମେ ଟମାଟୋ ଚଟଣି ବନେଇବା। ତ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ, ରସୁଣ ନେଇଛି 7-8 କୋଲା, ଆଉ ଶୁଖିଲା ଲଙ୍କା ଆପଣ ଆପଣଙ୍କ ରାଗ ହିସାବରେ ଟେଷ୍ଟ ହିସାବରେ ନେଇଯିବେ। ଆଉ ବାଦାମ ଚଟଣି ସହିତ ମୁଁ ଏଠି ହାଫ୍ କପ୍ ବାଦାମ ନେଇଛି, ଯାହାକୁ ଭାଜିକି ଚୋପା ଛଡ଼େଇକି ରଖିଛି। ଆଉ 2-3 ଚାମଚ ନଡ଼ିଆ କୋରା ନେଇଛି, ଅଦା ନେଇଛି ଅଧା ଇଞ୍ଚ, ଆଉ 3ଟା କଞ୍ଚା ଲଙ୍କା। ଏଠି ବି ଆପଣ ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ନେଇଯିବେ। ଆଉ ବୁଟ ଡାଲି ଚଟଣି ତିଆରି କରିବା ପାଇଁ ମୁଁ ଏଠି ହାଫ୍ କପ୍ ବୁଟ ଡାଲି ନେଇଛି, ଯାହାକୁ ଡ୍ରାଏ ରୋଷ୍ଟ କରିଛି, ଭାଜିଛି। ଆଉ 2-3 ଚାମଚ ନଡ଼ିଆ କୋରା, 5ଟା ରସୁଣ କୋଲା, 3ଟା ଶୁଖିଲା ଲଙ୍କା, ଆଉ ତେନ୍ତୁଳି ନେଇଛି, ଯେଉଁଟାକି ମୁଁ ପାଣିରେ ଭିଜେଇକି ନେଇଛି, ଅଳ୍ପ ଟିକେ ତେନ୍ତୁଳି ଜଷ୍ଟ ନେଇଛି। ଇଏ ବି ଗୋଟେ ଚଟଣି ହେବ। ଆଉ ଏ ତିନୋଟି ଚଟଣିରେ ଏକା ପ୍ରକାର ଛୁଙ୍କ ଦିଆଯିବ, ତ ସେଥିପାଇଁ ମୁଁ ସୋରିଷ ଗୋଟେ 2 ଚାମଚ, ବିରି ନେଇଛି କିଛି, ଆଉ ଭୃସଙ୍ଗ ପତ୍ର ମୋ ପାଖରେ ଶୁଖିଲା ଥିଲା ତ ଶୁଖିଲା ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ୟୁଜ୍ କରିପାରିବେ। ଆଉ ଏଠି ଯେଉଁ ଛୁଙ୍କ ଲଗେଇବି ସେଥିରେ ମୁଁ ରିଫାଇନ୍ ତେଲ ୟୁଜ୍ କରିବି, ତ 2-3 ଚାମଚ ଆମକୁ ରିଫାଇନ୍ ତେଲ ଏଥିରେ ଦରକାର ହେବ। ତ ଚାଲନ୍ତୁ ପ୍ରଥମେ ଟମାଟୋ ଚଟଣି କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ମୁଁ ହାଫ୍ ଚାମଚ ତେଲ ଦେଇଛି। ତେଲ ଦେଇ ସାରିଲା ପରେ ତାକୁ ଟିକେ କରେଇରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେଥିରେ ମୁଁ ପ୍ରଥମେ ଶୁଖିଲା ଲଙ୍କା ଦେବି। ଶୁଖିଲା ଲଙ୍କାକୁ ଜଷ୍ଟ ଟିକେ ତାର କଲର୍ ଚେଞ୍ଜ ହେଲା ଯାଏଁ ଆମେ ଭାଜିବା। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ, ରଖିକି ତାର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ ଏଠି କଲର୍ ଚେଞ୍ଜ ହେଇଗଲା। ତ ଏଠି ମୁଁ ରସୁଣ ଆଉ ଯେଉଁ ପିଆଜ ଏଠି ମୁଁ ସାଙ୍ଗରେ ଏଠି ଦେଇଦେବି। ଆଉ ଏଠି ଆବଶ୍ୟକ ଅନୁସାରେ ମୁଁ 1/4 ଟିସ୍ପୁନ୍ ଲୁଣ ଦେଉଛି, କେବଳ ପିଆଜକୁ ଜଲ୍ଦି ନରମ ହେବା ପାଇଁ ବା ପିଆଜ ଜଲ୍ଦି ଭାଜିବା ପାଇଁ। ଏଠି ଆମକୁ ପିଆଜର କଲର୍ ଚେଞ୍ଜ କରିବାର ଅଛି, ଆଉ ପିଆଜରୁ କଞ୍ଚା ଗନ୍ଧ ଯିବା ଯାଏଁ ଆମେ ତାକୁ ଏଠି ଭାଜି ନେବା। ତାପରେ ଆମେ ସେଥିରେ ଟମାଟୋ ଦେବା। ଦେଖନ୍ତୁ ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି ଆଉ ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି। ତ ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଏଠି ହାଫ୍ ଟିସ୍ପୁନ୍ ଲୁଣ ଦେଇଦେଉଛି। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇଦେବେ। ଦେଇସାରିଲା ପରେ ଆମେ ତାକୁ ମିକ୍ସ କରିବା। ମିକ୍ସ କରିକି ତାକୁ ଆମେ ସଫ୍ଟ ହେଲା ଯାଏଁ କଭର୍ କରିକି ଆମେ ତାକୁ ସିଝେଇ ନେବା, ଯେମିତି ଟମାଟୋ ଆଉ ପିଆଜ ଭଲ ଭାବରେ ସିଝିଯିବ ଆଉ ପୁରା ଯେମିତି ପୁରା ମ୍ୟାସ୍ ହେଇଯିବ ଟମାଟୋ, ସେତିକି ଯାଏଁ ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଏଠି ଟମାଟୋ ଆମର ଭଲ ଭାବରେ ସିଝିଗଲାଣି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ। ଦେଖନ୍ତୁ ସିଝିଯାଇଛି। ଯଦି ସିଝି ନଥିବ ଆଉ ଟିକେ ଆପଣ ମେସ୍ କରିଦେବେ ଏମିତି କଲା ପରେ। ତାପରେ ଆମେ ତାକୁ ଏବେ ଥଣ୍ଡା ହେବା ପାଇଁ ଆମେ ପୁରା ରଖିଦେବା। ପୁରା ଥଣ୍ଡା ହେଲା ଯାଏଁ ହିଁ ଆମେ ତାକୁ ରଖିଦେବା, ନହେଲେ ଗରମରେ କଲେ ଯଦି ଛିଟକି ପଡ଼ିବ ବଡ଼ ଚାନ୍ସ ଥାଏ। ତ ସେଥିପାଇଁ ଆମେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଛାଡ଼ିଲା ପରେ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଚାଲନ୍ତୁ ଏଠି ବାଦାମ ଚଟଣି ବନେଇଦେବା। ତ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେବି, ଛୋଟ ବଡ଼ ଆପଣ ଯେଉଁଟା ବି ୟୁଜ୍ କରିପାରିବେ। ସାରିଲା ପରେ ସେଥିରେ ଆମେ ସବୁ ବାଦାମ, ନଡ଼ିଆ ଆଉ ଲଙ୍କା ଆଉ ଅଦା ଏଥିରେ ସବୁ ଆମେ ଦେଇଦେବା। ଦେଇ ସାରିଲା ପରେ ଏଥିରେ ମୁଁ ଅଳ୍ପ ପାଣି ଦେଉଛି। ଆପଣ କେତେ ଥିକ୍ ବା କେତେ ପତଳା ରଖିବେ ସେଇ ହିସାବରେ ଆପଣ ପାଣି ଦେଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଦେଇଦେଲି। ଦେଇ ସାରିଲା ପରେ ତାକୁ ଆମେ ଏଠି ପୁରା ପ୍ଲେନ୍ କରିକି ବ୍ଲେଣ୍ଡ କରିନେବା। ଦେଖନ୍ତୁ ଏଠି ମୁଁ ବ୍ଲେଣ୍ଡ କରିଦେଲି। ତ ଏଥିରେ ଆପଣ ପାଣି ମିଶାଇ ପାରିବେ, କାହିଁକିନା ଏଇଟା ଟିକେ ବହଳିଆ ହେଇଯାଇଛି। ତାକୁ ଆମେ ଗୋଟେ ବାଉଲରେ ଏବେ ଟ୍ରାନ୍ସଫର୍ କରିନେବା। କରିସାରିଲା ପରେ ସେ ବ୍ଲେଣ୍ଡିଂ ଜାର୍କୁ ଧୋଇକି ମୁଁ ଏଥିରେ ପାଣି ମିକ୍ସ କରିଦେବି। ହଁ, ଧୋଇକି ଭଲ ଭାବରେ ଧୋଇକି ଏଥିରେ ମୁଁ ପାଣି ମିକ୍ସ କରିଦେବି। ଦେଖନ୍ତୁ ଇଏ ଆମର ବାଦାମ ଚଟଣି ରେଡ଼ି ହେଇଗଲା। ପାଣିକୁ ଭଲ ଭାବରେ ମିକ୍ସ କରିଦେବେ। ଏ ବାଦାମ ଚଟଣି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବୁଟ ଡାଲି ଚଟଣି କରିବା। ଦେଖନ୍ତୁ ଏ ବୁଟ ଡାଲି ଚଟଣି କରିବା ପାଇଁ ସବୁ ନେଇଗଲି। ଏବେ ଆମେ ଗୋଟେ ସେମ୍ ବ୍ଲେଣ୍ଡିଂ ଜାର୍ ନେବା। ନେଇସାରିଲେ ସେଥିରେ ଆମେ ସବୁ ଦେଇଦେବା। ଏଠି ଲଙ୍କା, ରସୁଣ ଆଉ ନଡ଼ିଆ ଆଉ ବୁଟ ଡାଲି ଆଉ ତେନ୍ତୁଳି ଏଠି ସବୁ ଦେଇଦେବା। ଆମେ ଭାଜିକି ନେବେ, ଡ୍ରାଏ ରୋଷ୍ଟ, ତେଲର ନୁହେଁ, ଖାଲି ଶୁଖିଲା ଡ୍ରାଏରେ ଆପଣ ଭାଜି ନେବେ ତାକୁ। ଆଉ ତେନ୍ତୁଳି ଏଠି ସବୁ ଦେଇଦେବା। ଦେଇ ସାରିଲା ପରେ ମୁଁ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବି ଆଉ ଲୁଣ। ଆପଣ ସେଇ କେତେ ଥିକ୍ ରଖିବେ ବା କେତେ ପତଳା ରଖିବେ ସେଇ ହିସାବରେ ପାଣି ଦେଇଦେବେ ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ଦେଇ ସାରିଲା ପରେ ତାକୁ ଆମେ ତା କଭର ବନ୍ଦ କରିକି ତାକୁ ବି ସେମିତି ଆମେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଏଠି ମୁଁ ବ୍ଲେଣ୍ଡିଂ କରିସାରିଲିଣି ଭଲ ଭାବରେ। ତାକୁ ବି ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଇଏ ବହୁତ ଇଜି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଟ୍ରାଏ କରିବେ ଏମିତି ଚଟଣି। ଏବେ ମୁଁ ସେ ବ୍ଲେଣ୍ଡିଂ ଜାର୍କୁ ଧୋଇକି ବାକି ପାଣି ଏଠି ଦେଇଦେଲି। ଆଉ ଏକୁ ବି ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଠି ପିଆଜ ଟମାଟୋ ଆମର ପୁରା ଥଣ୍ଡା ହେଇଗଲାଣି, ତ ତାର ବି ପେଷ୍ଟ ବନେଇବା। ତ ଏଠି ମୁଁ ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି। ହେଲା ପରେ ତାକୁ ଟମାଟୋ ପିଆଜକୁ ଏଥିରେ ଟ୍ରାନ୍ସଫର୍ କରିନେବା। ସବୁ ପୁରା ଥଣ୍ଡା ହେଲା ପରେ ହିଁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ତାକୁ ସବୁ ଏଥିରେ ମୁଁ ଦେଇଦେବି ଆଉ ତାକୁ ଧୋଇକି ବି ମୁଁ ଏଠି କିଛି ପାଣି ଦେଇଦେବି। ଆଉ ଲୁଣ ମୁଁ ଟମାଟୋ ପିଆଜରେ ଦେଇ ଦେଇଥିଲି, ତ ସେଥିପାଇଁ ଦେଉନି। ଏଠି କଭର ବନ୍ଦ କରିଦେବା, କରିକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ମୁଁ ପୁରା ପେଷ୍ଟ ବନେଇଦେଲି ଭଲ ଭାବରେ। ତାକୁ ବି ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ତିନି ପ୍ରକାର ଚଟଣି। ତ ଏଥିରେ ଆମେ ଏବେ ଛୁଙ୍କ ଦେବା। ଆଉ ଛୁଙ୍କ ଆମ ତିନି ଯାକ ଚଟଣିରେ ସେମ୍ ଛୁଙ୍କ ଦିଆଯିବ। ତ ସେଥିପାଇଁ ତ ଗୋଟେ ମୁଁ ଏଠି ତଡ଼କା ପ୍ୟାନ୍ ନେବି। ତଡ଼କା ପ୍ୟାନ୍କୁ ଗରମ କରିସାରିଲା ପରେ ସେଥିରେ ଆମେ 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କାକୁ ଟିକେ ଫ୍ରାଏ ଜଷ୍ଟ କରିବା, କାହିଁକିନା ତା କଲର୍ ଆମେ ଚେଞ୍ଜ କରିବା। ଖାଲି ତେଲରେ ଆମେ ତାକୁ ଭଲ ଭାବରେ ତାର କଲର୍ ଚେଞ୍ଜ କରିନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ତ ଏବେ ବିରି ଆଉ ସୋରିଷ ମୁଁ ଏଠି ଦେଇଦେଉଛି। ବିରି ସୋରିଷ ଦେଲା ପରେ ବିରିର କଲର୍ ଟିକେ ଯେମିତି ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ତାକୁ ସେଥିରେ ଭାଜି ନେବା। ତାପରେ ଆମେ ସେଥିରେ ଏଇ ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ, ଏଠି ଦେଇଦେବା। ମୋ ପାଖରେ ଫ୍ରେଶ୍ ନଥିଲା, ତ ମୁଁ ଏଠି ଡ୍ରାଏ ନେଇଯାଇଛି। ଆପଣ ଫ୍ରେଶ୍ ୟୁଜ୍ କରିପାରିବେ। ଫ୍ରେଶ୍ରେ ବେଶୀ ଭଲ ବାସ୍ନା ହୁଏ ଏଠି, ତ ସେଥିପାଇଁ। ତ ଏଠି ଦେଇ ସାରିଲା ପରେ ଭୃସଙ୍ଗ ପତ୍ରକୁ ବି ଟିକେ କଲର୍ ଚେଞ୍ଜ କରିବା, ବିରିର ବି କଲର୍ ଚେଞ୍ଜ କରିବା। ଭଲ ଭାବରେ ତାକୁ ସବୁ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଇଏ ଛୁଙ୍କ। ଦେଖିପାରୁଥିବେ ବିରିର କଲର୍ କେମିତି ଚେଞ୍ଜ ହେଇଗଲାଣି। ତ ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିନେବା। ଏଇ ଛୁଙ୍କକୁ ନେଇ ଆମେ ତିନୋଟି ଯାକ ଚଟଣିରେ ଉପରେ ଦେଇଦେବା। ଦେଖନ୍ତୁ, ଏମିତି କରିକି ଦେଇଦେବା। ଆଉ ତାକୁ ମିକ୍ସ ଖାଇଲା ବେଳେ ଆପଣମାନେ ତାକୁ ମିକ୍ସ କରିବେ, ଭଲ ଭାବରେ ମିକ୍ସ କରିକି ଖାଇବେ, ତା ଟେଷ୍ଟ ବହୁତ ଭଲ ଆସିବ। ଆଉ ଲଙ୍କା ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ସବୁ ଚଟଣିରେ ୟୁଜ୍ କରିବେ। ଦେଖନ୍ତୁ, ଦେଲା ପରେ ଆପଣ ତାକୁ ଭଲ ଭାବରେ ମିକ୍ସ କରିକି ତାପରେ ଖାଇବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ତିନୋଟି ଯାକ ଚଟଣି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ଆମର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇଏ ବହୁତ ଇଜି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଲାଇକ୍ କରିଦେବେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଠି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। Take care, bye bye.